ଆଦମୀ ପାର୍ଟିର କଳାହାଣ୍ଡି ଜିଲ୍ଲା ପ୍ରଭାରୀ ମାନନୀୟ କୃଷିବାସ ମୁନ୍ଙ୍କ ଭୁବନେଶ୍ୱର ଗସ୍ତ। ଏହି ଅବସରରେ ସେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ମାନନୀୟ ନିଶିକାନ୍ତ ମହାପାତ୍ରଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ରାଜ୍ୟ ପ୍ରଭାରୀ ମାନନୀୟ ବୀରେନ୍ଦ୍ର ସିଂ କଡ଼ିଆଙ୍କ କଳାହାଣ୍ଡି ଗସ୍ତ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଗଠନକୁ କେମିତି ମଜବୁତ କରିବା ତା ପାଇଁ ଆଲୋଚନା କରିଥିଲେ। ଆସନ୍ତା 14 ତାରିଖରେ ସେ ଗସ୍ତ କାର୍ଯ୍ୟକ୍ରମ ସାରି କଳାହାଣ୍ଡି ଫେରିବେ ଓ ଜିଲ୍ଲା କମିଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। କିରଣ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।